ଦିନେ ଯୀଶୁ ଗିନେସାରା ହ୍ରଦ କୂଳରେ ଠିଆ ହୋଇଥିଲେ। ଲୋକସମୂହ ତାହାଙ୍କ ଉପରେ ମାଡ଼ିପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ଯୀଶୁ ସିମୋନଙ୍କ ଡଙ୍ଗା ଉପରେ ଚଢ଼ି ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ କହିଲେ। ତାପରେ ସେ ନୌକାରୁ ବସି ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ଉପଦେଶ ଶେଷ କରି ସେ ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଅ, ତୁମ୍ଭମାନଙ୍କର ଜାଲ ପକାଅ। ସିମୋନ ଉତ୍ତର ଦେଲେ, ହେ ଗୁରୁ, ରାତିଯାକ ପରିଶ୍ରମ କରି ଆମେ କିଛି ଧରିନୁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକେଇବି। ଏମିତି କରିବାରୁ ସେମାନେ ବହୁତ ମାଛ ଧରିଲେ। ଆଉ ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେମାନେ ଅନ୍ୟ ନୌକାର ସାଙ୍ଗମାନଙ୍କୁ ଡାକିଲେ ଯେପରି ସେମାନେ ସାହାଯ୍ୟ କରିବେ। ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। ଏହା ଦେଖି ସିମୋନ ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ମୋ ନିକଟରୁ ଚାଲି ଯାଆନ୍ତୁ ପ୍ରଭୁ, ମୁଁ ଜଣେ ପାପୀ ମନୁଷ୍ୟ। ଜାଲରେ ଏତେ ମାଛ ଦେଖି ସେ ଆଉ ତାଙ୍କ ସଙ୍ଗୀ ଆଶ୍ଚର୍ଯ୍ୟ ହେଲେ। ଏହି ଦଶା ଯାକୁବ ଏବଂ ଯୋହନଙ୍କର ମଧ୍ୟ ହେଲା। ସେମାନେ ଜେବଦୀଙ୍କ ପୁତ୍ର ଓ ସିମୋନଙ୍କର ସହଭାଗୀ ଥିଲେ। ଯୀଶୁ ସିମୋନଙ୍କୁ କହିଲେ, ଭୟ କରନି, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ସେ ନୌକାକୁ କୂଳକୁ ଆଣି ସବୁ ଛାଡ଼ି ଯୀଶୁଙ୍କର ଅନୁଗମନ କଲେ।